ପବିତ୍ର ଦୁର୍ଗା ପୂଜା ଠାରୁ ଏହି ସମସ୍ତ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ମା ଦୁର୍ଗାଙ୍କ କୃପାରୁ ଏମାନଙ୍କର ସବୁ ସମସ୍ୟା ଦୂର ହେବା ପାଇଁ ଯାଉଛି। ହ୍ୟାଲୋ ହାଇ ନମସ୍କାର, ସମସ୍ତଙ୍କୁ ୱେଲକମ୍ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଜାଣିଥିବେ ଏ କଥା କି ଯେତେବେଳେ ଭଗବାନ ମଣିଷ ଉପରେ କୃପା ଦୃଷ୍ଟି ବର୍ଷା କରିଥାନ୍ତି, ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଚଳିତ ବର୍ଷ ଏହି ପବିତ୍ର ଦୁର୍ଗା ପୂଜା ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭଫଳ ମିଳିବ। ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ରାଶିଙ୍କ ଉପରେ ପଡ଼ିଥାଏ। ଚଳିତ ବର୍ଷ ଦୁର୍ଗା ପୂଜା ପରଠାରୁ ମା ଜଗତଜନନୀ ଦୁର୍ଗାଙ୍କର ପ୍ରଭାବ ଏହି 5 ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଦୁର୍ଗା ପୂଜା ଠାରୁ ହୀରା ପରି ଚମକିବ। ପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ଦିନ ଅତି ଖୁସିରେ କଟିବ। ମହିଳାମାନେ ନିଜର ସମୟକୁ ହସ ଖୁସିରେ କାଟିବେ। ଆପଣମାନେ ନିଜର ଗଚ୍ଛିତ ଅର୍ଥକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ଆର୍ଥିକ ସମସ୍ୟାର ଅନ୍ତ ହେବ, ପାରିବାରିକ ଜୀବନରେ ହସ ଖୁସି ଲାଗି ରହିବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶେଷ କୃପା ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କ ପାଇଁ ଆସୁଥିବା ସମୟ ବହୁତ ଖାସ୍ ରହିବ। ବିଦ୍ୟାର୍ଥୀମାନେ ତାଙ୍କ କାର୍ଯ୍ୟ ସଫଳତା ପାଇବେ। ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ରୋଜଗାର ମିଳିବାର ନୂଆ ରାସ୍ତା ମିଳିଯିବ। ଆର୍ଥିକ ସମସ୍ୟା ଦୂର ହେବ ଓ ସବୁ ସମସ୍ୟା ଦୂର ହୋଇଯିବ। ତୃତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମା ଦୁର୍ଗାଙ୍କ ଅଶେଷ କୃପା ପଡ଼ିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଖରାପ ଦିନର ଅବସାନ ଘଟିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଚାକିରି ଓ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଉନ୍ନତି ଆସିବ, ପରିଶ୍ରମର ଭଲ ଫଳ ମିଳିବ ଏବଂ ରୋଗ ଦୁଃଖ କଷ୍ଟ ଦୂର ହେବ। ଚତୁର୍ଥରେ ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ରହିଛି। ଆଗାମୀ ଦିନରେ ତୁଳା ରାଶିର ବ୍ୟକ୍ତିମାନେ ଏକ ବଡ଼ ଖୁସି ଖବର ପାଇବେ। ଦାମ୍ପତ୍ୟ ଜୀବନର ସବୁ କଳହର ସମାପ୍ତ ହେବ ଓ ଆଗାମୀ ଦିନରେ ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ସାମାଜିକ କ୍ଷେତ୍ରରେ ଆପଣମାନଙ୍କର ଅନେକ ଖ୍ୟାତି ବଢ଼ିବ ଓ ବେପାରରେ ମଧ୍ୟ ବୃଦ୍ଧି ହେବ। ପଞ୍ଚମରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଉପରେ ମା ଦୁର୍ଗାଙ୍କର ବିଶେଷ କୃପା ଦୃଷ୍ଟି ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ଯୋଜନା ସଫଳ ହେବ, ସେମାନଙ୍କର ବାଣିଜ୍ୟରେ ଉନ୍ନତି ଆସିବ, ଅଧିକ ମାତ୍ରାରେ ଫଳ ମିଳିବ, ଯୋଜନା ଅନୁଯାୟୀ ସେମାନଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି ଦୁର୍ଗା ପୂଜା ଠାରୁ କେଉଁ 5 ରାଶି ଯେଉଁମାନଙ୍କ ଜୀବନ ହୀରା ପରି ଚମକି ଉଠୁଛି ଏବଂ ଦୁର୍ଗା ମାଆଙ୍କର ବ୍ଲେସିଂ ସେମାନଙ୍କ ଉପରେ ରହୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଥିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଥିବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ପ୍ଲିଜ୍ ସପୋର୍ଟ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଦୁର୍ଗା ମାତା କି ଜୟ ଲେଖି କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।